हेलो गाइस, नमस्कार, जय जगन्नाथ। वेलकम टू बैक माय खुशी यूट्यूब चैनल। आज मो दीदींकर द्वितीय विवाह वार्षिक को नहीं मोर प्रथम लॉन्ग वीडियो आपण मान निकट को आनी। वीडियो की शेष जाए देखु जानीपर कि आम आर अरेंजमेंट कौटी करूँ किपरि होता। ता पूर्व वीडियो को लाइक करी चैनल को सब्सक्राइब करूँ। जिससे बिल्ली बहुत उदास लग रही थी। हैप्पी एनिवर्सरी ତମେ ତାଙ୍କ ଅନ୍ଧାରରେ ବସେଇ କୁଡ଼ିଆଟା କିଣିଲା ପୁଣି ଘରକୁ ଘରକୁ ଟାଙ୍କି ହେଇ ଏଇଟା କଂସା ନହେଲେ ଦେଇଛି କ'ଣ ଧରିବା ହାତରେ ଖାଇବ ଶାନ୍ତି ଖାଇବି ମୁଁ ନିଜ ପେଟକୁ ଶାନ୍ତି ଖାଇବି। ଖୋଲି ଦେଇକି ଦିଅ ମଜା କଥା 2 ଘଣ୍ଟା ରଖି ଖାଲି दीजा ଚାଲିଲେ ଟିକେ ମୋର ହଜମ भिडियोटा नब तोर लकी भिडियोटा नब कही ସେପରେଟ୍ ଦେଇ ଆସୁଛୁ ଆରେ ସମସ୍ତଙ୍କୁ ସେ ଗୋଟେ ଗୋଟେ ଦେଲା ଶିବୁକୁ ଦେଲା 2ଟା ହଁ ଶୁଣ
ଅପା ହସଟା ଲକ୍ଷେ ଟଙ୍କା ସେ ହସି ସାରୁନାହାନ୍ତି। ତମ ନାଁ କଣ? ତମ ନାଁ? ଆଚ୍ଛା। Sol y arena, oh so bright, baila conmigo toda la night. El ritmo suena, can you feel? କ୍ୟାମେରା ବନ୍ଦ ହେଇଗଲା। ବଢିଆ ଫଟୋ ଉଠୁଛି। ହଁ ଯାହାକୁ ଖୁଆ ଯାହାକୁ ଖୁଆ ଦେଖିଆ ରଖିଆ ନ ଖାଇଲେ ଗୋଟେ ଠିକ ହବନି। ଆରେ ଖାଇବେ ଆରେ ରୁହ ଦୌଡ଼ା ଦୌଡ଼ି କାହିଁ ହଉଛ? ମନା ନାହିଁ। ଫଟୋଗ୍ରାଫର ଦି ଜଣ କେତେ ଦିନ ପରେ ଦେଖା ଦେଖି ପାଖାପାଖି ହବ। ଚୁଗୁଲ ଦେଖେ ମୁକୁଟନ୍ତି। ଗିଫ୍ଟ ଟା ଖୋଲଛ ଏତେ ମାନେ ମନ ଦୁଃଖ କରି ଖୋଲିବାର ମାନେ